କିଛି କଅଁଳିଆ କଅଁଳିଆ ପୋଇପତ୍ର ନେଇ ଆସିଛି ଆଉ ତାକୁ ପ୍ରଥମେ ଧୋଇ ଦେଇଛି। ତାପରେ ଏପଟେ କିଛି ସମୟ ଆଗରୁ ଅରୁଆ ଚାଉଳକୁ ଭିଜେଇକି ରଖିଥିଲି, ତାକୁ ଗୋଟେ ଗ୍ରାଇଣ୍ଡର ଜାରରେ ଦେଇଦେଇଛି। ଆଉ ତା ସହିତ କିଛି ଖଣ୍ଡ ଅଦା, ରସୁଣ ଆଉ ଗୋଟେ କଞ୍ଚା ଲଙ୍କା, ଜିରା ଆଉ ହଳଦୀ ଗୁଣ୍ଡ ଦେଇକି ତାକୁ ଗୋଟେ ଭଲ ପେଷ୍ଟ ବନେଇ ଦେଇଛି। ତାପରେ ସେ ପେଷ୍ଟକୁ ଗୋଟେ ଜାଗାକୁ କାଢ଼ିକି ସେଥିରେ ଟିକେ ସ୍ୱାଦ ଅନୁସାରେ ଲୁଣ ପକେଇକି ତାକୁ ଭଲସେ ଗୋଳେଇକି ରଖିଦେଲି। ଆଉ ଏପଟେ କିଛି ସିଝା ଆଳୁ, ତା ସହିତ କଟା ପିଆଜ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଆଉ କିଛି କଲର୍ ମସଲା, ଜିରା ଗୁଣ୍ଡ ଦେଇକି ତାକୁ ଭଲସେ ଚକଡ଼ି ନେଲି। ପୋଇ ପତ୍ରକୁ ରଖିକି ତା ଭିତରେ ଯେଉଁ ଆଳୁ ମସଲାଟା ଆମେ ବନେଇଥିଲେ, ଗୋଟେ ସାଇଡ଼୍ରେ ରଖିକି ପୋଇ ପତ୍ରର ଆଉ ଗୋଟେ ସାଇଡ଼୍କୁ ଏମିତି ମୋଡ଼ିଦେବା। ଏମିତି କରିକି ସବୁତକ ପୋଇ ପତ୍ରରେ ଠିକ୍ ସେମିତି ମସଲା ଦେଇକି ତାକୁ ମୋଡ଼ିଦେବା। ତାପରେ ତାୱାରେ ଅଳ୍ପ ତେଲ ଦେଇକି ଯେଉଁ ପୋଇ ପତ୍ରର ଆମେ ବନେଇକି ରଖିଥିଲେ, ତାକୁ ସେଇ ପିଠଉ ଦେହରେ ଏପଟ ସେପଟ କରି ଭଲସେ ଲଗେଇ ଦେଇକି ଗୋଟେ ଗୋଟେ କରିକି ତାୱାରେ ଦେଇକି ତାକୁ ଭଲସେ ଟିକେ ସେକି ନେବା। ଗୋଟେ ସାଇଡ଼ ଭଲସେ ଭାଜି ହେଇଗଲା ପରେ ଆମେ ସବୁ ଗୁଡ଼ାକୁ ଆଉ ଗୋଟେ ସାଇଡ଼କୁ ନଉଟେଇ ଦେବା, ଯେମିତିକି ସେପଟ ବି ଭଲସେ ଭାଜି ହେଇଯିବ। ଏବେ ରେଡ଼ି ହେଇଗଲା ଆମର ପୋଇ।